ନଈକି ପ୍ରବଳ ପାଣି ଆସିଛି। ବର୍ଷା ପାଣି ଆସୁଛି ଆମେ ଖାଲି ଗାଧେଇବା ପାଇଁ ଯାଉଛେ। ବହୁତ ଉତ୍ସାହିତ ଅଛେ ଆମେ। ନଈ ପାଣି ଆଉ ପୁରା ଖାଣ୍ଟି ଗାଁ ପିଲା ଯିବା ସାଙ୍ଗମାନେ ଆମେ ଏନ୍ଜୟ କରତେ ଯାଉଛେ। ତମେ ଯଦି ଏନ୍ଜୟ କରିବ ତାହେଲେ ଆସ ମଜା କରିବା। ଆମ କଇଁଫୁଲିଆ ନଈର ବୁଡ଼ିବା। ଗାଧେଇବା ଗୋଟେ ମେମ୍ବର ଆମର ଆସୁଛନ୍ତି ସାମ୍ନାରେ। ବୁଡ଼ିବା ଖାଲି ଏନ୍ଜୟ ଚାଲି ଯାଉଛେ। ପାଣି ଆସିଛି। ଓଡ଼ିଶା ରାଜଧାନୀ ଏକ୍ସପ୍ରେସ୍ ଗାଧେଇବା ପାଇଁ ଯାଉଛେ। ମାଛ ତ ପୁରା ପାଣି ଚାରିଆଡେ ପାଣି। ନଈ ବଢି ବର୍ତ୍ତମାନ ଆସିଛି। ବୁଲିବା ବୁଲିବା ନଈର ବୁଡ଼ିବା ଖାଲି ଚାଲି ଯାଉଛେ। ଆଉଥରେ ଏନ୍ଜୟ କରିବା। ମୁଡ୍ ଗୋଟେ ତୁ ତ ଏକ ନମ୍ବର ଟୁକାଟା ଆମର। ଆଉ ତୁ ଯଦି କହିବୁ ମୋର ମୁଡ୍ ଭାଙ୍ଗିଗଲା ତାହେଲେ ଆମମାନେ କିଛି କରିବା। ସଂସ୍ଥା ଚାଲିବ ଆମର। ସଂସ୍ଥା ଚାଲିବ। କେରକ ସଂସ୍ଥା କିସ ସଂସ୍ଥା ଚଲେଇବା। ଗାଧେଇବା ଏଇଠି ପୁରା ଖାଣ୍ଟି ବାଲେଶ୍ୱରିଆ କଥା କହ। କିସ ସଂସ୍ଥାଟା ଚଲେଇବା କହ ନାଇଁ ତ କେନେ କହୁନି କେବେ ବାଲେଶ୍ୱର ବେଦପୁର ଆମେ ସବୁ ନଈ ଆମ ନଈର ପାଣି ବର୍ତ୍ତମାନ ବଢ଼ିଯାଇଛି। ପୁରା ପାଣି ଦେଖୁଛୁ ତ ପୁରା ଆଳୁମଣ୍ଡ। ଆଜି ବୁଡ଼ିବା ବୁଡ଼ି ବୁଡ଼ି ପାଣି ପିଇକି ପୁରା ଯିବା ଆଜି ସମସ୍ତେ ହେଲା। ଦେହର ଯେତେ ପ୍ରକାର ରୋଗ ଅଛି ଯିଏ ଆମ ନଈର ଥରେ ବୁଡ଼ିବ ତା ରୋଗ ସବୁ ପୁରା ଭଲ ହେଇଯିବ, ଆରୋଗ୍ୟ ହେଇଯିବ ସିଏ। ଆଉ ଆମର ନବୀନ ସରକାର ମାଗଣା ମେଡ଼ିସିନ ଖାଇତେ ପଡ଼ିବନି। ମାନେ ବହୁତ ପାଣି ହେଇଛି। ଆମେ ଗାଧୋଇବା ବର୍ତ୍ତମାନ ଏବେ। ଷ୍ଟଣ୍ଟ ମାରାଯିବ ଖାଲି ଷ୍ଟଣ୍ଟ। ବିଲ ପଟେ ଟିକେ କମ୍ ପାଣି ଅଛି। ଧାନ ଗଛ ଦୁସୁଛନ୍ତି ବର୍ତ୍ତମାନ। ଏପଟେ ତ ଆମର ନଈ ପୁରା ଫୁଲ ହେଇଛି। ଆଉ ଅଳ୍ପ ବାକି ଅଛି ନଈ ଫୁଲ ହେବା ପାଇଁ। ପାଣି ଆମର ଦରକାର କିସ ଡିଅ ଜଣେ ଡିଅ ପଇତା ଆମର ହଜିଯିବ। ସେ ଯେଉଁ ପଇତା ବେଗରେ ଗୋଟେ ଦେଲେ ମୁଁ ତା ଗାଧେଇବା ଷ୍ଟାର୍ଟ ହବ। ହଉ ଲାଇଭ ଷ୍ଟ୍ରିମ୍ ଦେଖିଲେ ନା କିସ ଭିଡ଼ିଓ ଏଡିଟ୍ ହବ।
ଗାଧୁଆ ସରିଲା ନଈର ବୁଡ଼ି ବୁଡ଼ି ପୁରା ନୟାନ୍ତ ହେଲୁଣି ପିଲା ସବୁ ଘରକୁ ଯାଉଛି ଧାନ ଦିଟା ବାଡେଇ ପିଲା ସବୁ ପେଟଟା ଉଞ୍ଚା କରିକି ଶୋଇବୁ। ପେଟରୁ ସବୁ ଖାଦ୍ୟ ନାହିଁ ଝଡ଼ିଗଲାଣି। ବର୍ତ୍ତମାନ ଯିବୁ ଟିକେ ଦାନା ବାଡ଼େଇକି ପେଟ ଟିକେ ଉପରକୁ କରିକି ଫେର ଶୋଇପଡ଼ିବା। ବର୍ତ୍ତମାନ ଘର ମୁହାଁ ଆମେ ଆମ ଗାଁର ନଈ ସରୁ କିନ୍ତୁ ସୁଅ ଗଭୀର ବୁଝିଲ।